हेलो फ्रेंड्स, ओडिया कर्नर यूट्यूब चैनल रे आपण मानंकु बहुत बहुत स्वागत। आज शनिवार संध्या समय रे किछि नॉनस्टॉप खबर लगातार देखे नियंतु। ता पूर्वरु फ्रेंड्स गोटे कथा कहिबाकु चाहू छी, जदी आपण मानंकु वीडियो रे टिके भी पसंद आसे ताहेले गोटे लाइक आ शेयर करबाकु बिल्कुल भी भूलिबेनि। आउ जदी चैनल टिकु ए पर्यंत सब्सक्राइब करि नाहांती तो सब्सक्राइब करि देबे। तो चालंतु देखिनाबा आज संध्या रो नॉनस्टॉप खबर। नंबर वन, 10 किलोमीटर भितरे खाता देखिबा को व्यवस्था करा जिवो। मैट्रिक परीक्षा खाता मूल्यायन केन्द्र रो 10 किलोमीटर दूर रु आसुथिबा शिक्षक को चिन्हट करा जिवो। एथिसह 10 किलोमीटर भितरे खाता देखिबा को सेमानन को पई व्यवस्था करा जिवो। मैट्रिक खाता मूल्यायन नै हाईकोर्ट को निर्देश परे आज स्कूल और गणशिक्षा मंत्री समीर रंजन दास एही सूचना देइछंती। से आहुरी कहिछंती हाईकोर्ट को निर्देश रे अनुपालन करा जिवो, आवश्यक पड़िले मूल्यायन केन्द्र बढ़ा जिवो। मूल्यायन समय रे गाइडलाइन अनुपालन करा जिवो। सोमवार बैठक रे निष्पत्ति हेबो, 20 रु खाता देखा आरंभ हेबो। नंबर 2, आसुची अम्फान, बुलबुल टू अधिक फनी टू कम। संभाव्य बात्या अम्फान 20 तारीख सकाळ सुधा पश्चिमबंग उपकूल रे पहुंचिबो। एबे पारादीप दक्षिण रे 1060 किलोमीटर दूर रे रहिथिबा लघुचाप अवपातर रूप नै सारिथिबा बेले आज बात्यार रूप नैछि। ओडिशा पश्चिमबंग सीमावर्ती अंचल रे एहा स्थलभाग छुई पारे बोली आकलन करा जाउथिबा बेले आउ टिके पाखकु आसले प्रकृत केउटी छुईबो कहि हेबो बोली कहिछंती आईएमडी डीजी मृत्युंजय महापात्र। एबे 20 किलोमीटर बेगरे गति करूथिबा संभाव्य बात्यार बेग स्थलभाग छुईबा बेले 150 रु 160 किलोमीटर होई पारे बोली आकलन करा जाउछि। तेबे बात्यार परिधि अति कम रे 500 किलोमीटर परिव्याप्त होइथाय। एमिति कि बात्यार कोर अंचलटी 100 किलोमीटर परिव्याप्त थाए बोली कहिछंदी आईएमडी डीजी। एथिसह से कहिछंदी संभाव्य बात्या अम्फान रो तीव्रता फनी टारु कम रहिबो, तेनु एहा फनी टारु कम मात्रा बुलबुल टारु अधिक तीव्र हेबो बोली आकलन करा जाउछि। नंबर 3, साहूकार हुअनि गरीबंकु सीधा टंका पठाओ। कोरोना लॉकडाउन जोगु समस्या रे पड़ीतिबा लोकंक पई केंद्र सरकार 20 लाख कोटी टंकार पैकेज घोषणा करिछंती। तेबे एही टंका को सीधा सळक नुहे, बरंग ऋण आकार रे चासिंग ठारु आरंभ करी श्रमिक ओ उठा दुकानी को देबा को सरकार योजना करिछंती। सरकारक एभळी निष्पत्ति को कांग्रेस सांसद तथा पूर्वतन अध्यक्ष राहुल गांधी समालोचना करिछंती। आज वीडियो कॉन्फ्रेंसिंग जरिया रे सांबादिक सम्मेलन करिथिबा श्री गांधी कहिछंती, केंद्र सरकार साहूकारंक भली व्यवहार न करी गरीब ओ श्रमिक मानंक बैंक अकाउंट को सीधा सळक टंका पठांतु। आजिरो परिस्थिति रे गरीब लोक माने टंका चाहूछंती, तेनु प्रधानमंत्री मोदी को पैकेज रो पुनः विचार करबा को अनुरोध करूछि। नंबर 4, 8 वर्षर बालक कोरोना रे आक्रांत। राज्य रे कोरोना आक्रांतक संख्या 737 रे पहुंचीतिबा बेले नूतन भाबे चिन्हट होईछंती 65 जण। सेमानंक मध्यरु खोर्धा जिल्लारु चिन्हट 3 आक्रांतक मध्यरे जणे 8 वर्षर बालक थिबा जणा जायछि। आक्रांत बालक बाणपुर कुमारंग पंचायत केशपुर गाँर, से निज घरे रहुथिले। तेबे से काहा संस्पर्शरे आसी आक्रांत होईछंती से नै खोलतार चालीछि। सेहिभळी बाणपुरे जणे सुरत फेरंता कोरोनारे आक्रांत होईछंती। जिल्लारे तृतीय पॉजिटिव पौरांचलर नवीनाबाग अंचलर नवीनाबाग आक्रांत कोलकाता फेरंता होइथिबा बेले से होम क्वारंटाइन रे थिले। नंबर 5, कोरोना भाइरस टीका पई भारतर 8टी शहर रे चालीछि 14टी प्रकल्प। कोरोना भाइरस टीका प्रस्तुत करिबा निमन्ते सरकारक पृष्ठपोषकता रे उभय घरोई ओ शिक्षा प्रतिष्ठान मानकर 14टी बड प्रकल्प चालीछि। 8टी राज्यर 8टी शहर रे चालीथिबा एही टीका प्रस्तुत प्रकल्पर गोटिए टीका परीक्षण पर्यायकु आसी जाइथिबा बेले अन्य 4टी प्रकल्पर टीका खूब शीघ्र परीक्षण पर्यायकु चाली आसिबो बोली डिपार्टमेंट ऑफ बायोटेक्नोलॉजी एवं डिपार्टमेंट ऑफ साइंस एंड टेक्नोलॉजी गणमाध्यम को कहिछि। नंबर 6, कोरोना रोगी को चिन्हिब रोबोट। संदिग्ध व्यक्ति कोरोना लक्षण ठाब करने तुरंत डाक्तर को देव खबर। रोबोट चिन्हिब रोगी को, संदिग्ध व्यक्ति कोरोना लक्षण चिन्हिबा तुरंत डाक्तर को देव खबर। केवल से नुहे, जदि आवश्यक पड़े तेज रोगी और डाक्तर मध्य वीडियो कॉन्फ्रेंसिंग कर थर्मल स्क्रीनिंग कार्यालय कर्मी सठिक चिन्हट परेशर तापम्रा सूचना सानिटाइज सह आपड़ मास्क पिंधिंट कि ना ए सबुर टिकिनिक खबर देव एक नुआ रोबोट। राजस्थान जयपुर क्लब फास्ट द्वारा निर्मित होइछि 2टी भिन्न रोबोट, जहार ना रहिछि सोना 0.5 और सोना 1.5। देशर एहा प्रथम रोबोट जिए कि स्वयंचालित सह एकासह विभिन्न काम करि पारे। नंबर 7, लॉकडाउन 4 पूर्वानुमान। किछि नियम रे कोहळ पूर्वपरि कड़ा कटकणा भी जारी होइ पारे अनेक क्षेत्र रे।
ଆଉ ମାତ୍ର ଗୋଟିଏ ଦିନ ପରେ ଶେଷ ହୋଇଯିବ 3 ଲକଡାଉନ। ଦେଶରେ କରୋନା ମହାମାରୀ ଭାଇରସକୁ ଆୟତ କରିବାକୁ କେନ୍ଦ୍ର ସରକାର 4 ଲକଡାଉନ ଲାଗୁ କରିବାକୁ ଯାଉଛନ୍ତି। ମାତ୍ର ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନିୟମରେ ଅନେକ କିଛି ପରିବର୍ତ୍ତନ ଆସିବ। ତେବେ ଚାଲନ୍ତୁ ଜାଣିବା ସେଗୁଡ଼ିକ ସବୁ କ'ଣ। ମେ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଏଥରର ଲକଡାଉନରେ ସରକାର ବ୍ୟବସାୟକୁ ନେଇ ନିୟମ କୋହଳ କରିପାରନ୍ତି। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବ ପରି କଡ଼ା କଟକଣା ବଳବତ୍ତର ରହିପାରେ। 4 ଲକଡାଉନରେ ସ୍କୁଲ, କଲେଜ ଓ ସିନେମା ହଲ୍ ଆଦି ପୂର୍ବ ପରି ବନ୍ଦ ରହିପାରେ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଲେ ସେଲୁନ, ସ୍ପା ଓ ପାର୍ଲର ଆଦିକୁ ସରକାର ଗ୍ରୀନ, ଅରେଞ୍ଜ ଏପରିକି ରେଡ୍ ଜୋନ୍ମାନଙ୍କରେ ବି ଖୋଲିବାକୁ ଅନୁମତି ଦେଇପାରନ୍ତି। ଏବେ ଏହି ଦୋକାନଗୁଡ଼ିକୁ ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଖୋଲିବାର ଅନୁମତି ରହିଛି। ଏଥରର ଲକଡାଉନରେ ପରିବହନ ସେବାରେ ବି କିଛିଟା କୋହଳ କରାଯିବ ବୋଲି ଆଶା କରାଯାଉଛି। ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସହ ବସ୍, ଟ୍ରେନ୍ ଓ ଘରୋଇ ବିମାନ ଚଳାଚଳ କରିପାରେ। ଲୋକାଲ ଟ୍ରେନ୍, ବସ୍ ଏବଂ ମେଟ୍ରୋ ରେଳ ସେବାରେ ବି ସରକାର କିଛିଟା ନିୟମ କୋହଳ କରିପାରନ୍ତି। ଅଟୋରିକ୍ସା ଓ ଟ୍ୟାକ୍ସି ଚଳାଚଳକୁ ନେଇ ମଧ୍ୟ ସବୁଜ ସଂକେତ ଦେଇପାରନ୍ତି ସରକାର। ମାତ୍ର ଏହି ସବୁ ଯାନରେ ସୀମିତ ଯାତ୍ରୀ ଯାତ୍ରା କରିପାରିବେ। ରେଡ୍ ଜୋନ୍ରେ ବି ଏହି ସବୁ ଯାନ ଚଳାଚଳକୁ ଅନୁମତି ମିଳିପାରେ, ମାତ୍ର କଣ୍ଟେନମେଣ୍ଟ ଜୋନ୍ରେ ନିଷିଦ୍ଧ ହେବ। 4 ଇ କମର୍ସ ସାଇଟ୍ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଆଉ ସବୁଆଡେ ଘରେ ଘରେ ବୁଲି ସାମଗ୍ରୀ ଡେଲିଭରି କରିବାକୁ ଅନୁମତି ମିଳିପାରେ ବୋଲି ସୂଚନା ରହିଛି। ନମ୍ବର 8, ଲକଡାଉନ ସମୟରେ ରେଳବାଇ ଏହି ସବୁ ପଦବୀ ପୂରଣ ପାଇଁ ଜାରି କଲା ବିଜ୍ଞପ୍ତି। ମେରିଟ୍ ଆଧାରର ସିଧାସଳଖ ନିଯୁକ୍ତି। ଦେଶବ୍ୟାପୀ ଲକଡାଉନ ଚାଲିଥିବା ସମୟରେ ଭାରତୀୟ ରେଳବାଇରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ଆସିଛି। ଏହି ବିଜ୍ଞପ୍ତି ପୂର୍ବତଟ ରେଳବାଇ ବାହାର କରିଛି। 561 ଅଧିକ ପଦ ପୂରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। 10ମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଡିପ୍ଲୋମା ହୋଲ୍ଡର ଓ ସ୍ୱତନ୍ତ୍ର ବିଭାଗରୁ ସ୍ନାତକ ହାସଲ କରିଥିବା ପ୍ରାର୍ଥୀ ଏହି ପଦ ପାଇଁ ଆବେଦନ କରିପାରିବେ। ତେବେ ଏହି ପଦ ପାଇଁ କିପରି ଆବେଦନ କରିବେ, କେତେ ଯୋଗ୍ୟତା ଆବଶ୍ୟକ ଆଦି ବିଷୟରେ ବିସ୍ତୃତ ବିବରଣୀ ନିମ୍ନରେ ପ୍ରଦତ୍ତ। 1, ନର୍ସିଂ ସୁପରିନଟେଣ୍ଡେଣ୍ଟ ପାଇଁ 255 ପଦ ରହିଛି। ଏହି ପଦ ପାଇଁ ବିଏସ୍ସି ନର୍ସିଂ କିମ୍ବା ମିଡ୍ ୱାଇଫ୍ରେ 3 ବର୍ଷର କୋର୍ସ ନର୍ସିଂ ସ୍କୁଲ କିମ୍ବା ଅନ୍ୟ ଶିକ୍ଷା ଅନୁଷ୍ଠାନରୁ କରିଥିବା ଆବଶ୍ୟକ। ଏହି ପଦ ପାଇଁ ଆବେଦନ କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ବୟସ ସୀମା 20-38 ବର୍ଷ ରହିବା ଦରକାର। 251 ଫାର୍ମାସିଷ୍ଟ ପଦ ପୂରଣ ହେବ। ଏହି ପଦ ପାଇଁ ବିଜ୍ଞାନରେ 12ଶ୍ରେଣୀ ଓ ଫାର୍ମାସିଷ୍ଟରେ ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ ରହିଛି। ଏହି ପଦ ପାଇଁ ବୟସ ସୀମା 20-30 ବର୍ଷ ରହିଛି। ନମ୍ବର 9, ଘରୋଇ ହସ୍ପିଟାଲକୁ ଚେତାବନୀ, ଚିକିତ୍ସା ନ କଲେ ହେବ ଲାଇସେନ୍ସ ରଦ୍ଦ। ଘରୋଇ ହସ୍ପିଟାଲକୁ ଚେତାବନୀ ଦେଲେ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କୌଣସି ହସ୍ପିଟାଲ ଆଳ ଦେଖାଇ ଚିକିତ୍ସା ନ କଲେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟ ରୋଗୀଙ୍କୁ ଆଳ ଦେଖାଇ ପଠାଇ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ହସ୍ପିଟାଲର ଲାଇସେନ୍ସ ରଦ୍ଦ କରାଯିବା କହିଲେ ଅତିରିକ୍ତ ମୁଖ୍ୟ ସଚିବ। ପ୍ରବାସୀ ଶ୍ରମିକ ପହଞ୍ଚିବା ନେଇ ଅତିରିକ୍ତ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର କହିଛନ୍ତି, ଏଯାବତ୍ ରାଜ୍ୟକୁ 1,33,000 ପ୍ରବାସୀ ପହଞ୍ଚିଲେଣି। ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ 55,567 ଜଣ ପ୍ରବାସୀ ଶ୍ରମିକ ଆସିଛନ୍ତି। ବାଲେଶ୍ୱରକୁ 11,368, କଟକକୁ 81,098 ଜଣ ଆସିଛନ୍ତି। ପ୍ରବାସୀ ବୃଦ୍ଧିକୁ ଦେଖି ଗଞ୍ଜାମରେ କୋଭିଡ୍ ବେଡ୍ ବୃଦ୍ଧି କରାଯିବ। ସେହିପରି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ମଧ୍ୟ ବେଡ୍ ସଂଖ୍ୟା ବଢ଼ିବ। ସୂଚନାରୁ ପ୍ରକାଶ, ଆଜି ସୁଦ୍ଧା ରାଜ୍ୟର 737 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ଭାଙ୍ଗିଲେ ନିରବତା, କରୋନା ପ୍ୟାକେଜକୁ କଟାକ୍ଷ କଲେ ଦାମ। ନିରବତା ଭାଙ୍ଗିଲେ ଦାମ। ରାଜନୀତିରୁ ଏକ ପ୍ରକାର ସନ୍ନ୍ୟାସ ନେଇଥିବା ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦାମୋଦର ରାଓ ଦୀର୍ଘଦିନ ଗଣମାଧ୍ୟମଠାରୁ ଦୂରେଇ ରହିବା ପରେ ଏବେ ମୁହଁ ଖୋଲିଛନ୍ତି। କରୋନା ମହାମାରୀକୁ ନେଇ କେନ୍ଦ୍ର ସରକାର 20 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଥିବା ବେଳେ ଦାମ ଏହାକୁ ସମାଲୋଚନା କରିଛନ୍ତି। ଏନେଇ ସେ ତାଙ୍କ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ଯେଉଁ ଘୋଷଣା କରିଛନ୍ତି ତାକୁ ଦେଖିଲେ ଆକାଶ କହିଁଆ ଚିଲିକା ମାଛ ପରି ଲାଗୁଛି। 20 ଲକ୍ଷ ଟଙ୍କା କେଉଁଠୁ ଆସିବ ସରକାର ସେ କଥା କହିନାହାନ୍ତି। ବାର୍ଷିକ ବଜେଟ୍ରୁ କାଟଛାଟ କରି ଯଦି ଟଙ୍କା ଆସିବ ତେବେ ବଜେଟ୍ କିପରି କାର୍ଯ୍ୟକାରୀ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଥିସହ ଦାମ ଓଡ଼ିଶା ପ୍ରସଙ୍ଗ କଥା ଉଠାଇଛନ୍ତି। ଏନେଇ ସେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଓଡ଼ିଶାକୁ ବହୁ ପ୍ରବାସୀ ଆସୁଛନ୍ତି, ସେମାନଙ୍କୁ ଥଇଥାନ କରିବା, କ୍ୱାରେଣ୍ଟାଇନ୍ରେ ରଖିବା, ଖାଇବାକୁ ଦେବା ଏବଂ ସେମାନଙ୍କୁ ଯତ୍ନ ନେବା ଆବଶ୍ୟକ ରହିଛି। ପ୍ରବାସୀ
ଓଡ଼ିଆଙ୍କୁ ଥଇଥାନ କରିବା ପାଇଁ କେନ୍ଦ୍ର ସରକାର ଯଦି କିଛି ଆର୍ଥିକ ସମ୍ବଳ ସାହାଯ୍ୟ କରନ୍ତେ ତେବେ ଭଲ ହୁଅନ୍ତା। ତେବେ ଶେଷରେ କେନ୍ଦ୍ର ପକ୍ଷରୁ ଘୋଷଣା ହୋଇଥିବା ଆର୍ଥିକ ପ୍ୟାକେଜକୁ କଟାକ୍ଷ କରିଛନ୍ତି। ନମ୍ବର 11 ଚୀନକୁ ଝଟକା, ଭାରତ ଆସିବ ଏହି ମୋବାଇଲ କମ୍ପାନୀ। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଛି ଚୀନର ଉହାନ ସହର। କରୋନା ଭଳି ଘାତକ ଭାଇରସ ବାବଦରେ ଚୀନ ବିଳମ୍ବରେ ସୂଚନା ଦେଇଥିବାରୁ ଏହାକୁ ନେଇ ଅନେକ ଦେଶ ଏବେ ଚୀନ ବିରୋଧରେ ଆରମ୍ଭ କରିଛନ୍ତି ଅର୍ଥନୈତିକ ଯୁଦ୍ଧ। ଚୀନ ବଜାରରେ ସଟର ପକାଇବା ପାଇଁ ଏବେ ଆମେରିକା, ଜର୍ମାନୀ, ଜାପାନ ଭଳି ଦେଶ ଆରମ୍ଭ କରିଛନ୍ତି ପ୍ରୟାସ। ଏବେ ଅନେକ ବିଦେଶୀ କମ୍ପାନୀ ଚୀନ ଛାଡ଼ିବେ ବୋଲି ଜଣାପଡ଼ିଛି। ଭାରତ ଏବେ ଚୀନର ସ୍ଥାନ ନେବାକୁ ଆରମ୍ଭ କରିଛି ପ୍ରୟାସ। ଏବେ ଏହି ଯୋଜନାରେ ଭାରତର ଝୋଲାରେ ପଡ଼ିଛି ଲାଭା ମୋବାଇଲ କମ୍ପାନୀ। ମୋବାଇଲ ଓ ଯନ୍ତ୍ରାଂଶ ତିଆରି କରୁଥିବା ଘରୋଇ କମ୍ପାନୀ ଲାଭା ଇଣ୍ଟରନ୍ୟାସନାଲ ଏବେ ଚୀନ ଛାଡ଼ି ଭାରତରେ ନିବେଶ କରିବ ବୋଲି ଶୁକ୍ରବାର ଘୋଷଣା କରିଛି। ନିକଟରେ ବିଦେଶୀ କମ୍ପାନୀକୁ ଭାରତରେ ନିବେଶ କରିବା ପାଇଁ ସୁହାଇଲା ଭଳି ନୀତି ତିଆରି କରିଛି ଭାରତ। ଏବେ ଏହି ନୀତିକୁ ସମର୍ଥନ କରି ଲାଭା ଏବେ ମେଡ୍ ଇନ୍ ଚାଇନା ବଦଳରେ ମେଡ୍ ଇନ୍ ଇଣ୍ଡିଆ ହେବାକୁ ଘୋଷଣା କରିଛି। କମ୍ପାନୀ ମୋବାଇଲ ଉପକରଣ ଏବଂ ଯନ୍ତ୍ରାଂଶ ତିଆରି କରିବା ପାଇଁ ଭାରତରେ ଆଗାମୀ 5 ବର୍ଷରେ 800 କୋଟି ଟଙ୍କା ନିବେଶ କରିବ ବୋଲି ଯୋଜନା କରିଛି।